ଶୋଇକି ଉଠିକି ଫେରେ ପଡ଼ିଯାଇଛୁ ମୁଁ ବାଡ଼ିଆ ପଡ଼ି ସକାଳୁ ଉଠୁ ଉଠୁ ବାଡ଼ିଆ ପଡ଼ିକି ସେ ଲାଇଟ୍ଟା ଭାଇର ଭାଇକି ଦେଇଦିଏ ଭାଇର ସେଇଟା ହଁ ରିଷି ଭାଇ ତ ଆଉ ଭାଇ ନୁହଁ ଆଉ କଣ ସିଏ ବନ୍ଦ କରିଦେବୁ କଣ ତାର ଭାଙ୍ଗିଯିବ ବାବୁନୁ ଭାଙ୍ଗିଗଲେ କାନ୍ଦିବ ସିଏ ହଁ ଲୋ ଏଠି ଫୋନ ଦେଖାହଉଛି ସକାଳୁ ଉଠି ମୋର ଇଏ ମିଶ୍ରି ଭୁସି ପାଣି ଏଇଟା ପିଆ ହବ ବାବା ଥୋଇଦିଅ ତ ଲାଇଟ୍ଟା ତୁ କଣ ପଢୁଛି କଣ ପଢୁଛି ଫୋନ ଦେଖୁଛି ଦିଦିଙ୍କ ନାଁ କଣ କିରେ ଦିଦି କଣ ପଢଉଛନ୍ତି କଣ ପଢଉଛନ୍ତି ପାଠ ପଢୁଛନ୍ତି କୋଉଥିରେ ପଢୁଛୁ ଟୁ ଥ୍ରୀ ପଢୁଛୁ ଆଉ ନାହିଁ କିଛି ବ୍ରହ୍ମା ବିଷ୍ଣୁ ଆସାନି ବ୍ରହ୍ମା ବିଷ୍ଣୁ ଆସାନି ଆସାନି ସେ କାନରେ କାଇଁ ସେଇଟା ଦିଆ ହେଲା କଣ ପାଇଁ ଦେଇଛୁ ଏ ନା ଅଇ ଅଇ ଭାଇ ଗଲ ଭାଇ ଭାଇ ତାହେଲେ ଦାନ୍ତ ଘଷିକି ଖାଇକି ଟିଉସନ ଯିବୁ ବସି ପଇଲା ଭିଆଇପି ଯିବୁନି କଣ ତୁ ଘୋଷାଡ଼ି ଘୋଷାଡ଼ି ଯିବୁନି କଣ ଟେକି ଟେକି ଟିକେ ଛାଡ଼ିଦେଇ ଆସିବୁ ହଁ ତତେ ଖାଲି ନିଦ ଶୋଇ ପଇଲା ଗୁଗୁ ଶୋଇ ପଇଲା ଦେଖେ ଆଖି ବୁଝିଛି କି ଅନେଇଛି ଏଟା ଗାଲୁ ଆଗି ଶୋଇ ପଇଲା ଗୁଗୁ ଗୁଗୁ ଶୋଇ ପଡ଼ିଛି ଦେଖେ ତା ଆଖି ଖୋଲା ଅଛି ନା ବନ୍ଦ ଅଛି ଗୁଗୁ ଟାଉଟର ଟାଉଟରଟା ସୁଧୁ ହାଇ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ Good morning everyone. Good night, good morning. ଜିଭ କୁଆଡେ ବାହାରିଲୁ ଲୋ ପାଠ ପଢିବାକୁ କଣ ପାଠ ପଢିବୁ ଟୁ ଥ୍ରୀ ହଟା ହଟା ବାଏ ବାଏ ଆସିଲି ତଳୁ ପୁଅର ଖାଇବା କରିକି ନେଇକି ଆସିଛି ଦେହଟା ଆମର ଭଲ ନାହିଁ ଯାଉଛି ଶୋଇବି ଟିକେ ଭଲ ଲାଗୁନି ଶୋଇବି ଆଉ ପେଟ କ'ଣ ହେଉଛି ଜ୍ୱର ହେଲା ଭଳିଆ ବି ଲାଗୁଛି ରିଷି ତୋର ପାଠ ଦିଆହେଇଛି ଟିକେ ତୁ କରିବା ପାଇଁ ହଁ ସେଠି ତଳେ ହଁ ହଁ ମାରିକି ଆସିଲୁ ଉପରେ ବସିକି ତୁ ବସି ଖେଳ ହେଉଛି ବାଜେ ପିଲାଟା ସୁଧୁ କହିଲେ ଶୁଣୁନି ଦେହଟା ଜମା ବି ଭଲ ନାହିଁ ଏବେ ଶୋଇକି ଉଠିଲେ ଆଉ ପୁଅକୁ ଛାଡ଼ିଦେଇଥିଲେ ରିଷି ହାତରେ ବାପାଙ୍କ ପାଖକୁ କାନ୍ଥ ଯାଉଛି ଦେଖିବ କୁଆଡ଼େ ଗଲା ରିଷି ଭୋଜି ଖାଇବାକୁ ଯାଉଛି ମୁଁ ଯାଉଛି ତା ସାର୍ଟଟା ଆଇରନ୍ କରିଦେବି ମୁଁ ଯାଇଥାନ୍ତି ଭୋଜି ଖାଇବାକୁ ମୋ ଦେହ ଭଲ ନାହିଁ ହେଲେ ମୁଁ ଯିବିନି ସେଥିପାଇଁ ରିଷି ଯିବି ଏ ବାବା ସେଠୁ ସାର୍ଟଟା ଧୋଉନୁ ଆଇରନ୍ କରିଦେଉଛି ପିନ୍ଧିବୁ ସେ ଏଇ ୟା ଭିତରେ ସେଇ ତଳେ ହଁ ନାଇଁ ହଁ କ'ଣ କହୁଛୁ ଏ ବାବୁ ଦେ ଆଇରନ୍ ପ୍ୟାଡ଼୍ ଦେ ଗୁନୁ ଦିଅ ମୋ ସୁନା ପୁଅଟା ଦେଇଦିଅ
ऋषि भोजी खाया जीव बोली सॉक्स जेन पिंदला गुगु बाहर ला ता सॉक्स धला तू कहीं सॉक्स बाहर कर लो ना तू कुआं जीव की मौज भी कुआं जीव तू पीसांग ने पीसांग हंगे रे हाँ मौज ठंडा आइसक्रीम ही एक उड़े का टोटली खिया है बनी है ना जल्दी खाई वो तो कथा तू बुझी वो एब्बे मेडिसिन सब दिया ही ची मैं दीदी नहीं है ना मेडिसिन बहुत दे ची काश को कमी लेनी है सही आइसक्रीम खाई खाई काश आरंभ हुई ची खाई बुझे थी तो कथा तू बुझी वो आम लगे दो खुड़ी एक ठिया ही संधि लुगा लुगा तंग पिंधे दे बिली से ठिया ही संधि खुड़ी जी पे भोज क्या है तंग संगे दे दिसे जी बो इधर उठे हाय गुगु चाला बुलिया को दुकान को ठीक है हाय कोई जा कोई बनी सुनना पड़ा चेट हाँ चेट बोली रा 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 मुझे मुझे ऋषि की सजा कर दो भोजी खाया जी बोले बाबा पानी आता नहीं है सुनो मुंडटा कुंडे रे से मगटा पुओ नहीं है से इसी थोई थी जा थोई दे बाल्टी रे थोई दे जा जा नहीं की थोई दे या गोड़ा गोड़े हाँ हाँ टिके नौ नौ जो सब दिन से अंतर तो सेम नहीं थोड़ी जो मोर बाल नहीं थोड़ी थोड़ी दलो यस ठीक है ये पकोनो डियो बगुनु काच भांगी जो मारी पक्के भी धरी की आउड जो डबार बसला सेगडा जेउडा अछि पाखे ते सेडा पके दे हम ऊपर काच देखे कोड़ा पकोचो आने मु पके दो जाने काचो बॉटल पड़ी जो जदे पर जीव नष्ट हो जो पर आने ध कैप खोलो दे काखो देखे व्हाइट शर्ट स्पॉट हो ए पर टिके ना सेटिंग ने जोर एम भांगी जीव नहीं बागे की काचटा खुड़ी रेडी भोजी खाया कुछ बाप खुड़ी आउटे लिपस्टिक लगे लो नहीं बूट पिंधी वो बूट टक झाड़ी दबो है ला तोड़े खोपड़ी चु बोट झाड़ी की गोड़ा पसी बु सेम दे डायरेक्ट गोड़ा पसी दो नहीं लानी सच में मैं आनी ची खाई तो चूड़ा अदा लौंका सब पक्के के एंचल लूना क्या उस रोटी करी बु ए बाबनू की वेला सरी बोई से रुकते से कुछ थी बोई तो बुला रहा है गुगुरा रुकते पके दी उद्या कर सैलन का साथ पानी की डाल की दांड गेट दे दे तो टी भीतर पटो ऊपर कहीं ना किचन टेबल दो ना अच्छा सो चलो सीतो जय ऊपर है अमन कहीं नहाने ये भी गुगुरो मोरे ऐसे पहुंच चलो रूम रे
বাবা রয়েছে আমি টিভি লগাই দেছি দেখব টিভি লগাই দেছি দেখব দেহ মোর পুরা একদম খারাপ কোন লগাই দিবি এ বি সি ডি ই এফ এ এ ফর কোন গুনু এ ফর ফোন বি ফর হ্যাট বল বল সি ফর কাট ডি ফর কাট ডগ ডগ ই ফর জায়গা ই ফর এডিসি বেটা হ্যাঁ ই ফর ମୋ ଦେହଟା ଆଜି ପୁରା ବହୁତ ଖରାପ କାଲି ଠାରୁ ପୁରା ଦେହ ଖରାପ ଆଜି ଯାଇଥାନ୍ତି ହସ୍ପିଟାଲ ମୋର ଆଉ ପେସେନ୍ସ ନଥିଲା ଯାଇକି ଯିବା ପାଇଁ ଯାହା ହେଲେ ବି କାଲି ଯିବି କହିଛି କାଲି ଯିବି ଆଜି କହୁଥିଲେ ହସ୍ପିଟାଲ ଯିବା ପାଇଁ ମୁଁ ମନା କଲି ମୁଁ ଯାଇପାରିବିନି ହେଲେ କିନ୍ତୁ କାଲି ନିଶ୍ଚୟ ଯିବି କାରଣ ପେଟଟା ବହୁତ ଜୋରେ ପେନ୍ ହେଉଛି ତା ସହିତ ବି ମୁଣ୍ଡ ବିନ୍ଧା ହେଉଛି ଜ୍ୱର ଜ୍ୱର ବି ଲାଗୁଛି ନିଶ୍ଚୟ ମୁଁ ଆଜି ଦିନ ଯାକ ବି କିଛି ବି ଭିଡ଼ିଓ କରିନି ବାସ୍ ଛୁଆଙ୍କର ଗୁଗୁକୁ ଟିଉସନ୍ ପଠାଇଦେଲି ଆସିକି ଶୋଇଛି ଫେରେ ସେ ଆସିଲା ତାଙ୍କୁ ତାଙ୍କର ଛୁଆଙ୍କର ଖାଲି ଖାଇବା କଥା ବୁଝିଦେଇଛି ଆଉ ରୋଷେଇ ବି କିଛି ବି କରିନି କି ଯାଇନି ଏ ଛଅଟାରେ ସନ୍ଧ୍ୟା ଛଅଟା ବାଜିବାକୁ 10-15 ମିନିଟ୍ ଥିଲା ମୁଁ ଉଠିକି ଗଲି ତଳକୁ ଏଇ ଗୁଗୁକୁ ଖାଇବାକୁ ଦେବା ପାଇଁ ରିଷି ଖାଇବ ସେମାନେ ତ ଆଉ କିଏ ଖୋଇଲେ ବି ସେ ଖାଇବେନି ସେଥିପାଇଁ ବାଧ୍ୟ ହେଇକି ଯାଇଥିଲି ତାଙ୍କୁ ଖାଇବାକୁ ଦେବାକୁ କରିବାକୁ ତା'ପରେ ସମସ୍ତେ ଆଜି ଭୋଜି ଖାଇବାକୁ ଯାଇଛନ୍ତି କେହି ଘରେ ଖାଇବେନି ଖାଲି ବୋଉ ଖୁଡ଼ି ମୁଁ ତିନି ଜଣ ଖାଇବ ଏଠି ଗୁଗୁ ଖାଇବ ରୁଟି ମୁଁ ବେଲିଦେଲି ବୋଉ ଶିଖିଦେଲେ ଆଉ କ'ଣ କରିବେ ସେ କହିଲି ଯାଉଛି ପୁଅକୁ ନେଇକି ଆଉ ମୁଁ ଆଉ କିଛି କରିପାରିବିନି ନମସ୍କାର ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍ ବାବା ଗୁଡ୍ ନାଇଟ୍ କହିଦିଅ ଗୁଡ୍ ନାଇଟ୍ କହିଦିଅ କହିବନି ଗୁଡ୍ ନାଇଟ୍ ଫଟାଟା କରିଦିଅ କୁକୁର ମୋଡ଼ ନାହିଁ କହିବା ପାଇଁ